Hi friends, wish you a very good morning. So କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜିକାର ନା ଏକ ମଜାଦାର ଟ୍ରିକ୍ସ ମୁଁ ଆପଣଙ୍କୁ ମାନଙ୍କୁ କହିବି ଏବେ। ତ ମଜାଦାର ଟ୍ରିକ୍ସ ଏଇଟା ନା, ଆମେମାନେ ଯେତେବେଳେ ବୋରିଂ ହେଇଯାଉ କି ଟେନସନ୍ ହେଇଯାଉ, ଆସିକି ଆମେ କେଉଁଠି ବସିଥାଉ? ପାର୍କରେ ନା? ଯେତେବେଳେ କିମ୍ବା କୌଣସି ସାଙ୍ଗମାନେ ହଉ, କ'ଣ ବୁଲାବୁଲି କରିଯାଉ, ତ ସମସ୍ତେ ମ୍ୟାକ୍ସିମମ୍ ଟାଇମ୍ ପାର୍କରେ ସମସ୍ତେ ଅତିବାହିତ କରନ୍ତି। କାରଣ ପାର୍କ ତାଙ୍କୁ ସବୁଠାରୁ ଫ୍ଲେକ୍ସିବୁଲ୍ ଜାଗା ଆଉ ସମସ୍ତଙ୍କୁ ଶାନ୍ତିଦାୟକ ଜାଗା ପାର୍କ ହିଁ ଲାଗେ ମ୍ୟାକ୍ସିମମ୍। ତ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ୟା କପଲ୍ସ ମାନଙ୍କର ବି ସେମିତି ଥାଏ, ମ୍ୟାକ୍ସିମମ୍ ଜାଗା ଥାଏ ପାର୍କରେ। କିନ୍ତୁ ପାର୍କରେ ବସିବାଟା ସମସ୍ତଙ୍କୁ ବେଷ୍ଟ ଲାଗେ, କାରଣ ପାର୍କର ଏନଭାରମେଣ୍ଟ ଓ ସେଠିକାର ସବୁକିଛି ସ୍ଥାନ ଦେଖି ତାଙ୍କୁ ସବୁ ମାଇଣ୍ଡ ମୋଟିଭେଟେଡ଼ ହେଇଯାଏ। ତ ସମସ୍ତଙ୍କୁ ପାର୍କଟା ହିଁ ଭଲ ଲାଗେ, ନାଇଁ? ତ ସେମିତି ପାର୍କରେ କିଛି ଝୁଲା ଥାଏ ବସିବା ପାଇଁ କି ବହୁତ ସାରା ଖେଳାଖେଳି ଜାଗା ବସିବା ପାଇଁ, ଗଛ ଗଛ ଷ୍ଟାଇଲିଶ କଟା ହେଇଥାଏ। ତ ସମସ୍ତଙ୍କୁ ପାର୍କ ପୁରା ଆଟ୍ରାକ୍ଟେଡ଼ ଲାଗେ, ନାଇଁ? ସେମିତି ତ କେବେ ଭାବିଛନ୍ତି, ପୁରା ଦୁନିଆର ସବୁଠାରୁ ସୁଖ ଆଉ ସବୁଠାରୁ ମୋଷ୍ଟ ୱାଣ୍ଟେଡ଼ ଯେଉଁ ପାର୍କ ଅଛି, ଜାଣିଛନ୍ତି କେଉଁ ଜାଗା ସେଇଟା? କିଏ ଜାଣିନଥିବ ନା? ତ ମ୍ୟାକ୍ସିମମ୍ ଜାଗା ସମସ୍ତେ ବୋଧେ ସେ ପାର୍କକୁ ସମସ୍ତେ ଯାଆନ୍ତି, ସମସ୍ତେ ସେ ପାର୍କ ପାଖରେ ସମସ୍ତେ ପୁରା ଲାଇଫ୍ କାଟିଥାନ୍ତି। କିନ୍ତୁ ଟାଇମ୍ ସେଇ ଟାଇମ୍ ଆସିଯାଇଛି ତ ସେ ପାର୍କ ଆଉ କେହି ଯାଆନ୍ତି ନା। ଜାଣିଛନ୍ତି ସେ ପାର୍କଟା କ'ଣ? ଜାଣିନାହାନ୍ତି ନା? ସେ ପାର୍କ ହେଉଛି ମା କୋଳ, ନାଇଁ? ମା ଏକମାତ୍ର ସେମିତି ଯାହାର କି ତା କୋଳ ଦୁନିଆର ସବୁଠାରୁ ସେଫ୍ଟି ଜାଗା ହେଉଛି ମା କୋଳ। ଆଉ ସେଇ ମା ଯେତେବେଳେ, ସେ ମା ନିଜ ମାନେ ପିଲାକୁ ଭଲେ ଯେତେ ଯାହା ହେଇଥାଉ ନା କାହିଁକି, ମା ଯେତେବେଳେ ପୁରା ଦୁନିଆର ସମସ୍ତଙ୍କ ସାଙ୍ଗରେ ଲଢ଼ିଯାଏ ନା, ସବୁଠାରୁ ନିଜ ସେଫ୍ଟି ଜାଗା ନିଜ କୋଳ ଭାବି ତା ଛୁଆକୁ ସବୁବେଳେ ସେଫ୍ଟିରେ ରଖିଥାଏ। ଆଉ ଆମେ ଯେତେବେଳେ ନିଜ ମା କୋଳରେ ଥାଉ, ଲାଗେ ସେତେବେଳେ ପୁରା ଦୁନିଆରେ ଆମକୁ କେହି ଆମକୁ କିଛି ହରେଇ ପାରିବେନି କି ଆମକୁ କେହି କିଛି କରିପାରିବେନି ଆମକୁ ସେତେବେଳେ ଲାଗେ ପିଲାବେଳେ। କ'ଣ କାଲି ଯେଉଁ ମା ଯେମିତି ଥିଲା, କ'ଣ ଆଜି ସେ ମା କ'ଣ କମଜୋର ହେଇଗଲାଣି? ନାଇଁ, ମା କମଜୋର ନାହିଁ, ପିଲାମାନେ କମଜୋର ହେଇଯାଇଛନ୍ତି। କାଲି ଯେଉଁ ମା ପାଖକୁ ପିଲାମାନେ ଦୌଡ଼ି ଦୌଡ଼ି ପଳେଇ ଆସୁଥିଲେ, କୁଆଡ଼େ ଯାଇଥିଲେ, ମାମୁଁ ଘରକୁ ଯାଉଥିଲେ, ଇଆଡ଼େ ଯାଉଥିଲେ, ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ସନ୍ଧ୍ୟା ହେବ କି ଘଣ୍ଟେ ଅଧଘଣ୍ଟେ ହେଲେ ମାନେ ପିଲା ମୁଣ୍ଡ ଖରାପ, ନାହିଁ, ମୁଁ ମୋ ମା ପାଖକୁ ଯିବି। ମା ପାଖକୁ ପାଛୋଟି ଆସୁଥିଲେ ପୁରା, ମୋ ମା ପାଖକୁ ଯିବି, ମା ପାଖକୁ ଯିବି। କିନ୍ତୁ ଆଜି ସେଇ ଟାଇମ୍ ଅଛି, ସେଇ ମା ଅଛି, ସେଇ ପିଲା ଅଛି, କିନ୍ତୁ ମନ ପରିବର୍ତ୍ତନ। ବିଚାରା ମା କେତେ କଷ୍ଟ କରିକି ଲାଳେଇ ପାଳେଇ, କେତେ କଷ୍ଟ ନ କରିକି, କ'ଣ କ'ଣ ନ କରିଛି ଗୋଟେ ପିଲା ପାଇଁ। କିନ୍ତୁ ସେଇ ପିଲା ଯେତେବେଳେ ବଡ଼ ହେଇକି ମାଆକୁ ଇଗ୍ନୋର କରେ ନା, ବହୁତ କଷ୍ଟ ଲାଗେ। କାହିଁ ମାଆର ଭଲ ପାଇବା କ'ଣ କମିଯାଏ? ଗୋଟେ ମାଆର ଭଲ ପାଇବା କ'ଣ ପିଲା ପାଇଁ କମିଯାଏ? କେବେ କମେ ନା। କାଲି ବି ସେଇ ମା ଆଗରେ ସେଇ ଛୁଆ, କାଲି ଯେଉଁ ଲଙ୍ଗଳା ହେଇଥିଲା ସେଇ ପିଲା, ତାର ସେଇ ଛୁଆ ଥିଲା। ଆଜି ବଡ଼ ହେଇଗଲା ପରେ ବି, ବାହାସାହା ହେଇଗଲା ପରେ ବି ସେଇ ମା ଆଖି ସାମ୍ନାରେ ସେଇ ଛୁଆ ସବୁବେଳେ ସେଇ ଛୁଆ ହିଁ ଥାଏ। କିନ୍ତୁ ସେ ପିଲା କ'ଣ ଭାବେ ଯେ ମୁଁ ବଡ଼ ହେଇଗଲିଣି କି ମା ଆଉ ମା ହେଇକି ନାହିଁ, କାରଣ ମୋ ଫ୍ୟାମିଲି ବର୍ତ୍ତମାନ। କିନ୍ତୁ ସେ ମା କଥା କେହି ବି ପଚାରନ୍ତିନି। ସେ ମା କେମିତି ଅଛି, କ'ଣ କରୁଛି, କ'ଣ ଖାଉଛି, ଏତେ କେହି ତାର କେୟାର ନିଅନ୍ତି ନା। ମ୍ୟାକ୍ସିମମ୍ ସେଇ ମା ପାଇଁ, ଯେଉଁ ମା ଗଣ୍ଡେ ଖାଇ ଆଉ ଗଣ୍ଡେ ସେଇ ଛୁଆକୁ ଖୋଇଥାଏ, ଦିନ ଏମିତି ଆସେ ସେଇ ମା ଗଣ୍ଡେ ଖାଇକି ଦିନ ସାରା ପଡ଼ିଥିବ, କିନ୍ତୁ ମା ତା ନା ତାର କେହି କେୟାର କରିବା ପାଇଁ ବୋହୂଟେ ଥାଏ ନା ତାର କୌଣସି ପୁଅଟେ ଥାଏ। ସବୁ ଥାଇକି ବି ଅନାଥ ଭଳିଆ ସେ ମା ତା ଜୀବନ କାଟୁଥାଏ। ଯେତେବେଳେ ଟାଇମ୍ ସେମ୍ ପଳେଇ ଆସିବ, ଯେତେବେଳେ ସେଇ ପିଲା ବଡ଼ ହେବ, ତା ପିଲାପିଲି ହେବେ, ସେତେବେଳେ ଯେତେବେଳେ ସେ ସେ ସମୟ ଗୁଡ଼ାକ ଫିଲ୍ କରିବ, ସେତେବେଳେ ସେ ଜାଣିବ ଯେ ମୁଁ ଆକ୍ଚୁଆଲି ମୋ ମା ପାଇଁ କ'ଣଟା କରିଛି, କ'ଣଟା କରିନାହିଁ। କିନ୍ତୁ ମାଆର ଭଲ ପାଇବା ସାମ୍ନାରେ କି ମାଆର କର୍ତ୍ତବ୍ୟ ସାମ୍ନାରେ ସଂସାରରେ ଏମିତି କୌଣସି, ଦେଖନ୍ତୁ, କୌଣସି ଜିନିଷ ବୋଲି ଆଣନ୍ତି ନା, ମାଆଠୁ କିଛି ବି ବେଷ୍ଟ ନାହିଁ। କାରଣ ମାଆର ସଂଜ୍ଞା ହିଁ ନାହିଁ। କାରଣ ଯେତେବେଳେ ଭଗବାନ ମା ବୋଲି ଯେଉଁ ୱାର୍ଡ଼ଟାକୁ ବନେଇଲେ ନା, ଯେଉଁ ମା ବୋଲି ଜିନିଷଟାକୁ ବନେଇଲେ ନା, ସେ ସେତେବେଳେ ତା'ର ସଂଜ୍ଞା ହିଁ ନେଇନାହାନ୍ତି ଯେ ମା ଆକ୍ଚୁଆଲି କ'ଣ। ଯେଉଁ ଝିଅ କାଲି କୌଣସି ଗୋଟେ ଛୋଟ ପିମ୍ପୁଡ଼ି, ଜନ୍ଦା, ଶିଉଳି, କୌଣସି ଜିନିଷ ଦେଖିଲେ ଡରିଯାଏ, ଯେଉଁ ଝିଅ ଯେତେବେଳେ ଟାଇମ୍ ଆସେ ତା ଛୁଆ ସାମ୍ନାକୁ, ଯେତେବେଳେ କୌଣସି ଆଘାତରେ ତା ଛୁଆ ପଡ଼େ ନା, ସେ ମା ସେତେବେଳେ ବାଘ ସାଙ୍ଗରେ ବି ଲଢ଼ିଯିବା ପାଇଁ ପଛେନି। କାହିଁକି? କାରଣ 9 ମାସ 10 ଦିନ ତାକୁ ଏଇ ପେଟରେ ରଖେ ନା, ପେଟରେ ରଖି ତାକୁ ଛାତିରୁ କ୍ଷୀର ପିଏଇ ତାକୁ ଜନ୍ମ ଦେଇଥାଏ ନା। ତ ସେଇ ସବୁ ଜିନିଷକୁ କେବେ ମା ନା କେବେ ଇଗ୍ନୋର କରିପାରେନି। କିନ୍ତୁ ଆମେ ପିଲାମାନେ କ'ଣ କରୁ? ଆମେ ପିଲାମାନେ କ'ଣ କରୁନା, ସେଇ ସବୁ ସମୟ, ଆରେ ପିଲାବେଳେ ଗୋଟେ ବାପା ମା, ମାଆର କର୍ତ୍ତବ୍ୟ ଆସି କରିଛି, ଆଉ କ'ଣଟା କରିଛି? ମା ତା କର୍ତ୍ତବ୍ୟ କରୁଛି, ବାପା ତା କର୍ତ୍ତବ୍ୟ କରୁଛନ୍ତି, ତ ଏଥିରେ କ'ଣ ଅଛି? ଆରେ ଠିକ୍ ଅଛି, ଯଦି ବାପା ମା ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତ ତୁମ କର୍ତ୍ତବ୍ୟଟା କ'ଣ? ତୁମ କର୍ତ୍ତବ୍ୟଟା ସେମିତି କର। ଯଦି ସମସ୍ତେ ଯଦି ସେମିତି ଟିକେ ବୁଝିବ ନା, ତ ମାଆର ଯେଉଁ ଦୁଃଖ, ମାଆର ଯେଉଁ ଲୁହଟା ଅଛି ନା, ସେଇଟା କମ୍ ହେଇଯିବ। ଓକେ, ସୋ ଫ୍ରେଣ୍ଡସ୍, କୁହନ୍ତି ସକଳ ତୀର୍ଥ ତଚରଣେ ବଦ୍ରିକା ଯିବି କି କାରଣେ। ମାଆର ପାଦ ଠାରୁ ସ୍ୱର୍ଗ ଏ ସଂସାରରେ କିଛି ବି ନାହିଁ। ଆଉ ମା କୋଳ ଠାରୁ ସେଫ୍ଟି ଜାଗା ଏ ସଂସାରରେ କେଉଁ ଜାଗା ନାହିଁ। ଭଲକି ଦେଖି ନିଅନ୍ତୁ, ଭଲକି ପରୀକ୍ଷି ନିଅନ୍ତୁ। ସୋ ସାଙ୍ଗମାନେ, ନିଜ ମା ବାପାଙ୍କୁ ଭଲ ପାଆନ୍ତୁ। ଦୁନିଆର ସବୁ ଦୁଃଖ, ଟେନସନ୍ ଦେଖିବ ଦୂର ହେଇଯିବେ। ଭଲେ ଶାଗ ପଖାଳ ଖାଆନ୍ତୁ, କିନ୍ତୁ ଶାନ୍ତିରେ ରହିବେ ଆପଣ। ଭଲେ ଶାଗ ପଖାଳ ଖାଆନ୍ତୁ, ଶାନ୍ତିରେ ରହିବେ ଆପଣ। କିନ୍ତୁ ଯଦି କୌଣସି ବି ଦେଖନ୍ତୁ, ଯଦି କୌଣସି ଜାଗାରେ ଆପଣ ଭଲ ବି ପାଆନ୍ତି ନା କି ଘରରେ କୌଣସି ଯେତେ ବଡ଼ ଭୁଲ ବି କରନ୍ତୁ, କିନ୍ତୁ ମା ସବୁବେଳେ କହୁଥିବ, "ମୋ ଛୁଆ କିଛି ଭୁଲ କରେନି, ମୋ ଛୁଆଠୁ ବେଷ୍ଟ ଆଉ କେହି ନାହାନ୍ତି।" କାହିଁକି? କାରଣ ସେ ତା ଛୁଆ, ସେ ତା ଭଲ ପାଇବା ସାମ୍ନାରେ କିଛି ଦେଖେନି ସିଏ। ଆଉ ମା ଭଲ ପାଇବାଠୁ ତ ଆଉ ୱାନ୍ ଆଣ୍ଡ ଓନ୍ଲି କେହି ବେଷ୍ଟ ନାହାନ୍ତି, ସ୍ୱୟଂ ଭଗବାନ ବି। ସୋ ମାଆର ଦୁଃଖକୁ ଟିକେ ସେୟାର କରନ୍ତୁ, ମା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆମେ କ'ଣ, ଆମେ ତ ୟାର ବାହାରେ ଅଛୁ ନା, ତ ଯେଉଁ ଜିନିଷକୁ ମିସ୍ କରୁଛୁ ନା ମାନେ, ପ୍ଲିଜ୍ ଆପଣମାନେ ସେମିତି କିଛି ବି କରନ୍ତୁ। ପାଖରେ ଯେଉଁ ଜିନିଷ ଅଛି, ତାର ଭ୍ୟାଲ୍ୟୁ ବୁଝନ୍ତୁ। ବାସ୍, ମା ଖୁସିରେ ସାମିଲ ହୁଅନ୍ତୁ, ବିନ୍ଦାସ ରୁହନ୍ତୁ। Okay, so friends, wish all the best. ବିନ୍ଦାସ ରୁହନ୍ତୁ, କେୟାରଫୁଲି ରୁହନ୍ତୁ। ଜୟ ଜଗନ୍ନାଥ। ବାବା ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିକା ପାଇଁ ଏତିକି।